ଜାଣିଥିବ ଯାହା ଘରେ ଝିଅ ଦି ତିନି ଜଣ ଥିବ କେବେ ବାହା ହବନି। ଆଜି ଇଏ ପଳେଇ ଆସିବ, କାଲି ସେ ପଳେଇ ଆସିବ। ଆରେ କଣ ଏକା କଥା ହେଇ ଆସୁଛ? କଣ ଆଉ ଏକା କଥା ହେବି? ମାସେ ହେଇଛି ତମ ବଡ ଭଉଣୀ ଆସିଥିଲେ, ଆଜି ପୁଣି ତମ ମଝିଆ ଭଉଣୀ ଆସୁଛନ୍ତି, ପୁଣି ଆମ ସେଠିକି ତମ ସାନ ଭଉଣୀ ପଳେଇ ଆସିବେ। ଆରେ ଓହୋ, ଭଉଣୀ ମାନେ ଆସିଲେ ପଇସା ଖର୍ଚ୍ଚ ହେଇଯାଉଛି, ସେଇଥିପାଇଁ ମୁଣ୍ଡ ପିଟୁଛ ବୋଧେ। ଆଉ ପଇସା ସରୁଛି କହିବେନି? ସେଇମାନେ ଘରକୁ ନ ଆସିଲେ ଘର ଲକ୍ଷ୍ମୀ ଛଡା ହେଇଯିବ, ଜାଣିଛ କି ନାଇଁ? ଲକ୍ଷ୍ମୀ ଛଡା ହେଇଯାଉଛି। ଆରେ ଗୀତା ଭାଗବତ ପୋଥିରେ ଲେଖା ହେଇଛି ପରା, ଯେ ଘରକୁ ଘରର ଝିଅ, ଘରର ଜଇଁ, ଘରର ଭଣଜା ଭାଣିଜୀ ନିହାତି ଆସିବା ଜରୁରୀ। ଆଉ ଯୋଉ ଘରେ ସେମାନଙ୍କର ପାଦ ପଡୁନଥିବ ନା, ତାହେଲେ ସେ ଘର ଲକ୍ଷ୍ମୀ ଛଡା ହେଇଯାଏ। ଯେତେ ଟଙ୍କା ରୋଜଗାର କଲେ କିଛି ରହିବନି। ଆଉ ସେ ଆସିଲା ବେଳେ ନା, ଯେତେବେଳେ ଘରକୁ ଫେରିବେ, ଘରକୁ ଫେରିଲା ବେଳେ ତମ ସାମର୍ଥ୍ୟ ଅନୁସାରେ ତାକୁ କିଛି ଦେଇକି ବିଦାୟ କରିବା କଥା। ଆଉ ଯୋଉ ଘରେ ନା ଝିଅର ଅଭିଶାପ ପଡେ, ବା ଝିଅ ଆସିକି କାନ୍ଦି କାନ୍ଦିକି ଯାଏ, ଲୁହ ଗଡେଇକି ଯାଏ, ଏତିକି ମନେ ରଖିଥ, ସେ ଘରେ ଯେତେ କୋଟି କୋଟି ସମ୍ପତ୍ତି ଥିଲେ ନା, ସେ ସବୁ ଭସ୍ମ ହେଇଯିବ। ତେଣୁ ଗୋଟେ କଥା ସବୁବେଳେ ମନେ ରଖିଥିବ, ଏଇ 3 ଜଣ ଘରକୁ ଆସିଲେ ନା, ତାଙ୍କୁ ଅତିଥି ସତ୍କାର କରିବାରେ ଟିକେ ବି ହେଳା କରିବନି। ବୁଝିପାରିଲ କି ନାଇଁ? ହଁ।